ଯୌବନ ବିଚିତ୍ର ନିଶ୍ଚିତ କୁହାଯିବ, ଯେହେତୁ ଆମେ ରାତିରେ ଅନିଦ୍ରା ମାନେ ରାତିରେ ନାଚୁଛୁ ଦିନରେ ଶୋଉଛୁ, ତେଣୁ ବିଚିତ୍ର ବୋଲି କୁହାଯିବ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦିଆଯିବ ଏଇଥିପାଇଁ ଯେ ଦିନର ବିକଳ ଚିତ୍ର ଦେଖିବାକୁ ଆମକୁ ସୁଯୋଗ ଦେଇନାହାନ୍ତି, ଆମକୁ ରାତିରେ ଅନିଦ୍ରା କରି ଦିନରେ ଶୋଇ ଦେଉଛନ୍ତି, ଆମେ ଆଉ ବିକଳ ଚିତ୍ର କିଛି ଦେଖିପାରୁନୁ ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାକୁ, ତେଣୁ ଭଗବାନଙ୍କୁ ଧନ୍ୟବାଦ। ହଁ, ଏଇଟା ସିଧା କଥା, ଏଇଟା ଯେହେତୁ ଆମର ମାନେ କ'ଣ ଆମର ଏଇଟା ଆମେ ବୃତ୍ତି, ତେଣୁ ଜୀବନରେ ଯାହା ଘଟଣା ଘଟୁ ଦୁର୍ଘଟଣା ଘଟୁ ରାତି 11ଟା ବେଳକୁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, କାରଣ ଏଇଟା ହଜାର ହଜାର ଲୋକ ଆସୁଛନ୍ତି, ମନୋରଞ୍ଜନ ହେଉଛି। ତେଣୁ ମୋର ଆଉ 18 ଘଣ୍ଟାରେ ଯାହା ଅସୁବିଧା ହୋଇଥାଉ ସେ କଥା କେହି ଶୁଣିବେନି, ମାଲିକ ଶୁଣିବେନି, ମ୍ୟାନେଜର ଶୁଣିବେନି, ଦର୍ଶକ ଶୁଣିବେନି, ମୋତେ କରିବାକୁ ବାଧ୍ୟ। ବହୁତ ମୋ ଜୀବନରେ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଘଟିଛି, ମୋ ଜୀବନରେ ବି ଘଟିଛି, ବହୁତ ସମସ୍ୟା ହେଇଛି। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ମାନେ ଗୋଟେ ଛୁଆର ମୋର କୋ ଆର୍ଟିଷ୍ଟ ଯେଉଁ ଜିନା ତା'ର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଗଲା, ମାନେ ଏମିତି ହେଲା ଯେ ସିଏ ଆଉ ଟୋଟାଲ ଗୋଡ଼ ଲଗେଇ ପାରିଲାନି, କିନ୍ତୁ କମିଟି ଛାଡ଼ୁନି, ମାଲିକ ବି ଛାଡ଼ୁନାହାନ୍ତି, ସେ ଠିଆ ହେଇକି ପାର୍ଟ କରିବାକୁ ବାଧ୍ୟ। ତାକୁ ଟେକିକି ନେଇକି ମଝିରେ ଠିଆ କରିଦେଲୁ, ତା ଚାରିପଟ ବୁଲି ବୁଲିକି ଆମେ ଡାଇଲଗ୍ କଲୁ, ସେ ମଝିରେ ଠିଆ ହେଲା। ତ ଏଠି ଅକ୍ସିଜେନ୍ ଲାଗିଲେ କ୍ଷମା ଅଛି, ସାଲାଇନ୍ ଫାଲାଇନ୍ କ୍ଷମା ଫେମା ନାହିଁ, ଅକ୍ସିଜେନ୍ ଲାଗିଲେ କେବଳ କ୍ଷମା, ନହେଲେ ଡ୍ୟୁଟି କରିବାକୁ ବାଧ୍ୟ। ମ୍ୟାମ୍ ମୁହୂର୍ତ୍ତ କ'ଣ, ମୋର ଗୋଟେ ସେମିତି ଇଣ୍ଟରନେଟ୍, ବାପା ଚାଲିଗଲେ, ଏଇଠି ରଙ୍ଗମହଲରେ ଥିଲି ସେତେବେଳେ, ବାପା ଚାଲିଗଲେ ମୁଁ ଖବର ପାଇଲି, ଅବଶ୍ୟ ଫାଇନାଲ୍ ରିହର୍ସଲ୍ ସେଦିନ ହେଉଥିଲା, ମୁଁ ରିହର୍ସଲ୍ କରିବାକୁ ବାଧ୍ୟ ହେଲି, ଏବଂ ରାତି 2ଟା ପରେ ମୁଁ ଯାଇକି ସକାଳେ ସକାଳେ ପହଞ୍ଚିକି ବାପାଙ୍କର କାମ କଲି, ଯାହା ଯାହା ଥିଲା କାମ, ବାପା ଚାଲିଯାଇଥିଲେ। ତ ଏମିତି ଅନେକ ଲୋକଙ୍କର ମାନେ ଏମିତି ହେଇଛି, ଯାତ୍ରା ଇତିହାସରେ ନଜିର ଅଛି, ଯେଉଁ ଲେଡ଼ି ଆର୍ଟିଷ୍ଟ ଜଣେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ ସନ୍ଧ୍ୟାବେଳେ ବିଧବା ହେଇଛନ୍ତି, ରାତି 12ଟା ପରେ ପୁଣି ଶଙ୍ଖାଚନ୍ଦ୍ର ପ୍ରତି ଅଭିନୟ କରୁଛନ୍ତି, ଏଇଟା ୟାଠୁ ଦୁଃଖ ଆଉ କ'ଣ ଥାଇପାରେ। ଏଠି କଳାକାର ଆପଣ ଖାଲି ଉପରଟାକୁ ଦେଖୁଛନ୍ତି ନା, ଆଉ ଚକ୍ ଚକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ ଆଜ୍ଞା, ସେ ବାବଦ ଏଇଟା ତ ଅଲଗା କଥା, ସାଧାରଣ ଜୀବନ ଯାକ ଅଲଗା କଥା, ଏଇଟା ଅଲଗା କଥା, ଏଇଟା ବୃତ୍ତି, ଏଇଟା ଆମର ପ୍ରଫେସନ୍, ଏଇଠି କରିବାକୁ ବାଧ୍ୟ। ତା 18 ଘଣ୍ଟା ପୂର୍ବରୁ କ'ଣ ଘଟିଛି ସେ କଥା କିଛି ଶୁଣିବେନି, ମୋତେ ରାତି 11ଟା ପରେ ରଙ୍ଗ ମାରିକି ଅଭିନୟ କରିବାକୁ ପଡ଼ିବ। କ'ଣ ମୋର ଆତ ଚିତ୍ରଗୁପ୍ତ ଆସିଛନ୍ତି, ଆପଣଙ୍କର ସ୍ୱର୍ଗରୁ ଆସିଛନ୍ତି, ଏଠି ପୃଥିବୀରେ କ'ଣ ସବୁ ନୂଆ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ତାକୁ ସବୁ ବୁଝିକି ଯିବେ, ସେଥିପାଇଁ ଏ ଚରିତ୍ରଟି ମୋର ହେଇଛି। ତେଣୁ ଆସିକି ପହଞ୍ଚିଲା ପରେ ଯେ ଆତ୍ମା ମାନେ ଗୋଟେ ଆତ୍ମା ଯାଇଛି ସ୍ୱର୍ଗପୁରୁ, ତାକୁ ପଚରା ହେଲା ତୁମେ ମଲ କେମିତି, ସେ କହିଲା ହେଲା ହେରା ଆମେ ଡେଟିଙ୍ଗରେ ଯାଇଥିଲୁ, ହେରା ଧରା ପଡ଼ିଗଲୁ, ହେଲା ଲୋକ ରଜା ସହି ନପାରିକି ହେରା ଆତ୍ମହତ୍ୟା କରିଦେଲୁ, ଡେଟିଂ ହ୍ୱାଟ୍ ଇଜ୍ ଡେଟିଂ, ଏ କଥା ଶିବ ଦୁର୍ଗା କାଳୀ ପାର୍ବତୀ ଗଣେଶ ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତା'ର ଏନ୍ସାର୍ ଦେଇପାରୁନି, କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡ଼ିୟମ୍ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଆସିଲି, ଯମରାଜ ମୋ ଉପରେ ବିରକ୍ତ କଲେ କହିଲେ ଯାଅ, ନୂଆ କଥା କ'ଣ ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହେବ, ଆତ୍ମାମାନେ କେଉଁ ଭାଷା କହୁଛନ୍ତି ଆମେ ବୁଝିପାରୁନାହାନ୍ତି ଆଉ।